거리비 고흥도 맞돌로 기뻐리 빠르비 고우라바 마하사가로 뭐로 아사틸라 구루 비스마가 허세 머리베 자로저 반도베 시에 아사마로 절 부드 헤이 우베이 골라 마마 어서 바로 고흥도 기 우빼 거리네 머리베 자로저 반도베 어나다 গতচ্ছ সচ্চ না নাস্তি আরে পছ কথা কো ভাবি আউ কিছি লাভ নহ ভণজা গুরু ভীষ্ম সে কৌরবঙ্ক খাই পাণ্ডবঙ্ক চিন্তা করুথিলে দেখুনাও কেমিতিয়া অপমান কথাটিয়ে কলে পুনি অর্জুনর সরসজ্জা খুব আরাম লাগুছি কহিলে নিজ ইচ্ছারে মৃত্যু হেলে আম্ভ কৌরবঙ্কু একাকি ছাড়ি চালিগলে এণু তাঙ্করি কথা ভাবিবা অনুচিত ভণদা বর্তমান গুরু দ্রোণাচার্যঙ্ক মস্তকে দিয়ন্তু সেনাপতি ছাড়ি এই থর নিশ্চয় যুদ্ধরে জয়লাভ হেব ভণজা হ্যাঁ সখা গুরুঙ্ক মস্তকে দিয়ন্তু সেনাপতি ছাড়ি বাজি উঠু শুভা শঙ্খ ভেরি তুরি কৌশল মহুরী তা সঙ্গে বাজি উঠু বীর বাদ্য দুন্ধবি নাগেরা বীর বাদ্য কম্প মানে হেউ এই স্বর্গ মত্য পাতাল কিন্তু গুরুঙ্কু সাহায্য করিবাকু হেলে সতর্ক সংগ্রাম করিবাকু পড়িব সখা মহারথী কন্ন গুরুঙ্ক সেনাপতিত্ব সহিত আম্ভ কৌরব সেনা সর্বে একত্রিত হই লড়িবাকু হেব ভণজা দুর্যোধন বিলম্বে কিবা প্রয়োজন এই নিয় যথাশীঘ্র সেনাপতি ছাড়ি গুরুঙ্ক মস্তকে অর্পণ কর ভয় করন্তু নাই ভাই ভীম সঙ্গে যুদ্ধ করিব এই দুঃশাসন প্রতিজ্ঞা করুছিব ভীমর দর্প চূর্ণ করিবে আদির সংগ্রামে আচার্য দ্রোণ এ কৌরব বংশর ভার আপনক মস্তকে নূতন সেনাপতি আচার্যঙ্কর দুর্যোধন মন
ମନେ ମନେ ମୁକୁନ୍ଦି ଉଖୁଡ଼ା ଖାଉଛି ଦୁର୍ଯ୍ୟୋଧନ। ଏଇ ତ କୃଷ୍ଣ ଅର୍ଜୁନ ଏକ ଆତ୍ମା, ଯାହାକୁ ରଖିବେ ଅନନ୍ତ କିଏ କରିପାରିବ ବଳବନ୍ତ। ଶ୍ରୀକୃଷ୍ଣ ଯଦି ପାଣ୍ଡବଙ୍କ ପକ୍ଷେ ସହାୟ ହୁଅନ୍ତି ତେବେ ସୁନିଶ୍ଚିତ କୁରୁବଂଶ ହେବ ଧ୍ୱଂସ। ମନେ ମନେ ମୁକୁନ୍ଦି ଉଖୁଡ଼ା ଖାଅ ନାଇଁ ରେ ଦୁର୍ଯ୍ୟୋଧନ। ଏଇ ଯୁଦ୍ଧରେ ପାଣ୍ଡବ ଶିଶୁ ଅଭିମନ୍ୟୁ ଧ୍ୱଂସ ହେବ ସତ, ଆଗାମୀ ଦିନରେ ହେବ କୁରୁବଂଶ ଧ୍ୱଂସ। ବଜ୍ର ନୈବ ହସ୍ତିନା ନଗରୀ, ଉପକଣ୍ଠ ଦେଇ ଶକୁନି ହେବ ସୁସ୍ଥ ସବଳ। ସର୍ବନାଶ ହେଲା ଭୀମ, କୃଷ୍ଣ ଅର୍ଜୁନ ଯାଇଛନ୍ତି ମେଥ ସହରଣେ, ସେ ତ ଏ ଯାଏଁ ଫେରି ନାହାନ୍ତି। ସେନାପତି ଆଜିର ସଂଗ୍ରାମେ ଚିନ୍ତା ନାହିଁ ବଡ ରକ୍ଷା କରିବି ପାଣ୍ଡବଙ୍କ ଥାଟ, ଅବିଳମ୍ବେ ବାନ୍ଧି ଦିଅ ଓ ମସ୍ତକ ସେନାପତି ଛାଡ଼େ କୌରବ ଧ୍ୱଂସ କରେ, ଆମେ ରଖିବେ ପାଣ୍ଡବଙ୍କ କେତେ। ଅଭି ଯୁଦ୍ଧ ନୁହେଁ ଶିଶୁମାନଙ୍କର ଖେଳ ଘର, ଜାଣି ଜାଣି ତତେ ଯୁଦ୍ଧକୁ ପଠାଇଲେ କୃଷ୍ଣ ଅର୍ଜୁନ କି ବୋଲି କହିବେ ମୋତେ। ମୋର ବୀରଙ୍ଗନା, ତାଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖେ ହୋଇଛି ମୁଁ ପ୍ରବୀଣ। ମୋ ବୀରର ପରିଚୟ ଦେଇ ମରିବାକୁ ଚାହେଁ, ଭାବେ ବଞ୍ଚି ରହିବାକୁ ଚାହେ ନା। ଅଭିମନ୍ୟୁ ତୋତେ 14 ବର୍ଷ ପୂର୍ଣ୍ଣ ହେବା ପାଇଁ ଆଉ ଗୋଟିଏ ଦିନ ମାତ୍ର ବାକି ଅଛି। ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଚକ୍ରବେଦ କରିପାରିବୁ ଦାଦା? ବଡ ବାବା ମୋତେ ବିଶ୍ୱାସ କର, ମୁଁ ଜଣେ ସେଇ ଦଳଙ୍କର ଚକ୍ରବ୍ୟୁହଗତ। ଅଭି ଚକ୍ରବ୍ୟୁହ ଭେଦ କରିପାରିବୁ? ଶୁଣନ୍ତୁ ବଡ ବାବା, ଭେଦର କାରଣ ମୁଁ ବାପାଙ୍କ ଗର୍ଭରେ ଥାଇ ଶୁଣିଅଛି। ମୋର ମାଙ୍କୁ କହୁଥିଲେ ବି ତ ସେଇ ଚକ୍ରବ୍ୟୁହର କଥା କଥା ଥରେ ଥରେ ମହାମହାରଥେ ସହସ୍ତେ ହୋଇଥିବେ ଉବା। ଝିଅ ଭେଦର କାରଣ ଶୁଣିଅଛି ମୁଇଁ, ମାଙ୍କ ଆଖିକୁ ଆସିଗଲା ନିଦ, ଆଉ ଶୋଇପାରିଲି ନାହିଁ ଫେରିବାର କାରଣ। ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରି ପାଣ୍ଡବ ମାନଙ୍କ ରଖିବ କିରତି, କିନ୍ତୁ କିପରି ଫେରିବ ଅର୍ଜୁନ ବ୍ୟତୀତ କାହାକୁ ନ ହୋଇ ଗୁଚର। ତେବେ ଆସ ବାବା, ଅଭି ତୋରି ମସ୍ତକେ ବାନ୍ଧିଦେବି ସେନାପତି ଶାଢ଼ୀ, ବାନ୍ଧି ଦିଅନ୍ତୁ ବଡ ବାବା ମୋ ମସ୍ତକେ ସେନାପତି ଶାଢ଼ୀ। ଅଭିମନ୍ୟୁଙ୍କର।
ଶକ୍ତି ବଳ ହବ। ସୋ ସହଯୋଗ କରନ୍ତୁ ପାଣ୍ଡବ ସୈନିକ, ମାଙ୍କର ପଦ ତୋଳିରେ ମୋ ଯୋଗ ଯାତ୍ରା କରିବେ। ଜୟ ଧର୍ମ ରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମ ରାଜ ଯୁଧିଷ୍ଠିରଙ୍କର। ତେବେ ଚାଲନ୍ତୁ ଭାଇ, ରଣ ଅଭିଯାନ କରିବା ପ୍ରସ୍ତୁତ। ତେବେ ଚାଲନ୍ତୁ ଭାଇ। ବଡ଼ବା ମତେ ଆଶୀର୍ବାଦ କର, ତମ ଆଶୀର୍ବାଦ ଶକ୍ତି ବଳ ମୁଁ ନେବି ତମ ଅପମାନର ପ୍ରତିଶ। ଆ ପୁତ୍ର ମୋ କୋଳକୁ ଆ। 14 ବର୍ଷର ଶିଶୁ ପୁତ୍ରକୁ ସେନାପତି କରି ଯୁଦ୍ଧକୁ ପଠାଉଛନ୍ତି ପାଣ୍ଡବେ, ଆଉ ମୁଁ କିପରି ତୋତେ ଆଶୀର୍ବାଦ କରିବି ଦ୍ୱନ୍ଦ୍ୱରେ, ତଥାପି ମୁଁ ଆଶୀର୍ବାଦ କରୁଛ ଯୁଦ୍ଧେ କର ଜୟ। ତେଣିକି ପ୍ରଭୁ କେଶବଙ୍କ ଇଚ୍ଛା, ଅପେକ୍ଷା କର ମୁଁ ଉତ୍ତରାକୁ କହିଦିଏ।